ଚାରିଆଡ଼େ ଘଞ୍ଚ ଜଙ୍ଗଲ, ମଝିରେ ଅସହାୟ ଆଦିବାସୀ ପରିବାର। ନା ଯିବାକୁ ରାସ୍ତାଟିଏ ଅଛି, ନା ପିଇବାକୁ ସଠିକ୍ ଭାବେ ପାଣି ମିଳୁଛି, ନା ରହିବାକୁ ଘର ଅଛି। ଏପରିକି ହଠାତ୍ କାହା ଦେହ ଖରାପ ହେଲେ କୌଣସି ସୁବିଧା ନାହିଁ ଡାକ୍ତରଖାନା ନେବା ପାଇଁ। ଏଭଳି ନାହିଁ ନାହିଁର ଜାଗା ହେଉଛି ବାଲେଶ୍ୱର ଜିଲ୍ଲା ହରିପୁର ପଞ୍ଚାୟତ ଅଧୀନ ଦୋମୁହାଣି ଆଦିବାସୀ ସାହି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ବଣ ଭିତରେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି 20ରୁ ଉର୍ଦ୍ଧ ଆଦିବାସୀ ପରିବାର। ଝାଟି ମାଟି ଘର ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ବେଳେ ପିଇବାକୁ ଏକମାତ୍ର ନଳକୂପ ଭରସା, ସେଥିରୁ ପୁଣି ଅଧା ସମୟ ପାଣି ବାହାରୁ ନାହିଁ। ଏପରିକି ବିଦ୍ୟୁତ୍ ପହଞ୍ଚି ନଥିବା ବେଳେ ବନ୍ୟଜନ୍ତୁଙ୍କ ଭୟ ଭିତରେ ଅନ୍ଧାରରେ ଜୀବନ କାଟୁଛନ୍ତି ଏହି ଆଦିବାସୀ ପରିବାର। ଆମର କିଛି ମିଳୁନାହିଁ, ରାତି ସାରା ଆମ ଛୁଆ ଗୁଡ଼ା ଏଇ ବଙ୍ଗଳାରେ ଶୋଉଛି, ଘର ମିଳୁନାହିଁ କି କିଛି ମିଳୁନାହିଁ। ଏଠି ତ ପାଣି ପାଇଁ ବି ଅସୁବିଧା ଅଛି, ରାସ୍ତା ନାହିଁ, ଜଙ୍ଗଲ ରାସ୍ତାରେ ଛୁଆଗୁଡ଼ା ସ୍କୁଲ ଯାଉଛନ୍ତି, ଆଉ ଘର ଗଭର୍ଣ୍ଣମେଣ୍ଟ ଆମ ପାଇଁ ବୁଝୁନାହିଁ କିଛି। ନେତାମାନେ ତ ଆସୁଛନ୍ତି ଭୋଟ ନେଇକି ପଳାଉଛନ୍ତି, ଏଇଭଳିଆ ଅସୁବିଧା ହେଉଛି, କେହି ଆଉ ଦେଖୁନାହାନ୍ତି କି ବୁଝୁନାହାନ୍ତି। ଜନ୍ତୁମାନେ ଏଠି ରହିପାରିବେ ନାହିଁ, ହାତୀ ବାଲୁ ଆସିବେ, ତଥାପି ଆମେ ଏଇ ଛୁଆ ପିଲା ଧରିକି ଅଧେ ଅଧେ ପିଲା ଛୁଆ ପିଲା ଧରିକି ରହୁଛନ୍ତି। ତେବେ ସ୍ଥାନୀୟ ୱାର୍ଡ ସଭ୍ୟ ବି ଏହି ଆଦିବାସୀ ପରିବାରଙ୍କ ସମସ୍ୟା ଉପରେ ପ୍ରଶାସନ ନଜର ଦେବାକୁ ଦାବି କରିଛନ୍ତି। ସେପଟେ ଧୀରେ ଧୀରେ ସବୁ ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ହରିପୁର ପଞ୍ଚାୟତ ସରପଞ୍ଚ। ଅନ୍ୟପଟେ ଖଇରା ବିଡ଼ିଓ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବି। ନାଇଁ ତ ମୁଁ ବଡ଼ ଦୁଃଖିତ ଅଛି, କାହିଁକିନା ଏଠି ସେମାନେ ବହୁତ ଦିନରୁ ଆସିକି ବସ୍ତି କରିକି ରହିଲେଣି, ତାପରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରଶାସନ କିଛି ବି ବୁଝୁନି ତାଙ୍କ ପାଇଁ, ଆଉ ସେମାନେ ମୋତେ ବହୁତ ଗୁହାରି କରୁଛନ୍ତି ଜାଣି। ମୁଁ ବି ସରପଞ୍ଚ ପାଖରେ ତାଙ୍କ ପାଇଁ କିଛି ଗୁହାରି ବି କରିଛି, ସେ କହିଲେ ହଉ ତାଙ୍କର କରିବା କିଛି, ତାପରେ ଏମିତି କରିବା କିଛି କହୁଛନ୍ତି, କିଛି ବି ୟା ବାବଦର ଆଉ ହଉନି। ମୁଁ ଆସିଲା ପରେ ସେଠି ଗୋଟାଏ ଟ୍ୟୁବ୍ୱେଲ୍ ଦେଇଥିଲି, ତାପରେ ସେଠି ତାଙ୍କର ବର୍ତ୍ତମାନ ପାଇଁ ବି ଯେଉଁ ରାସ୍ତା କଥା କହୁଛନ୍ତି, ସେଠି ତ NGOS ପାଇଁ 5-7 ଲକ୍ଷ ଟଙ୍କା ଦିଆହେଇଛି, ତାପରେ 2ର ବି 3 ଲକ୍ଷ ଟଙ୍କା ରୋଡ଼ ପାଇଁ ଦେଇଛି, ଏବେ କାମ ହେବ ସେଠି। ଆଉ ତାପରେ ଲାଇଟ୍ ଫାଇଟ୍ ଯେଉଁ କହୁଥିଲେ, ଲାଇଟ୍ ଆମର ମେନ୍ଲି ବ୍ଲକ୍ରୁ ଏଲାଉ ନାହିଁ, ତେଣୁ ଲାଇଟ୍ ପାଇଁ ପଇସା ଅଛି କିନ୍ତୁ ଆମେ କୌଣସି ଜାଗାକୁ ଲାଇଟ୍ ଦେଇପାରୁନାହୁଁ। ଆଉ ତାପରେ ଯଦି ଫରେଷ୍ଟ ଲ୍ୟାଣ୍ଡ ସେଇଟା ଯେତେବେଳେ ଫରେଷ୍ଟ ବାଲା ଚାହିଁଲେ ବି ସେଠି ଲାଇଟ୍ ଦେଇପାରିବେ। ଆଉ ଯେଉଁ କହୁଛନ୍ତି ଆବାସ କଥା, ଆବାସ ତାଙ୍କର ଟୋଟାଲି ପଟା ନାହିଁ, ଆଉ ଯେଉଁମାନଙ୍କର ପଟା ଥିଲା ସେଇମାନଙ୍କୁ ହିଁ ଆବାସ ହେଉଛି ନାଁ ପୁରା ହେଇଛି। ମୁଁ ରିସେଣ୍ଟଲି ଜାଣିବାକୁ ପାଇଲି ସେଠି ରାସ୍ତା ବି ଠିକ୍ ନାହିଁ ଏବଂ ତାଙ୍କୁ ପାଣିର ସମସ୍ୟା ଅଛି, ରାସ୍ତା ପାଇଁ ଆମେ ପଦକ୍ଷେପ ନେବୁ, ତା ସହିତ ପାଣି ବି ଜଲ୍ଦି ସେ ଜଲ୍ଦି ତାଙ୍କର ଟ୍ୟୁବ୍ୱେଲ୍ ଗୁଡ଼ାକ ଠିକ୍ କରାଯିବ, ଆଉ ଦରକାର ପଡ଼ିଲେ ଯଦି ନୂଆ ଟ୍ୟୁବ୍ୱେଲ୍ ଦରକାର ପଡ଼ିବ ତାଙ୍କୁ ଆମେ ନୂଆ ଟ୍ୟୁବ୍ୱେଲ୍ ଖୋଲିବୁ। ସ୍ୱାଧୀନତାକୁ 74 ବର୍ଷ ବିତି ଯାଇଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲା ହରିପୁର ପଞ୍ଚାୟତ ଦୁମୁହାଣି ଆଦିବାସୀ ମୌଳିକ ସୁବିଧାରୁ ବଞ୍ଚିତ। ସରକାରଙ୍କ ତରଫରୁ ନା ଏଠି ଯୋଗାଇ ଦିଆଯାଇଛି ରାସ୍ତା ଖଣ୍ଡିଏ, ନା ଏଠି ଅଛି ପାନୀୟ ଜଳର ସୁବିଧା, ନା ଲୋକମାନଙ୍କୁ ମିଳିଛି ଆବାସ ଯୋଜନା ଘର ଖଣ୍ଡିଏ। ଦେଖିବାକୁ ବାକି ରହିଲା ସରକାର ଦୃଷ୍ଟି ଦେଇ ଏ ଆଦିବାସୀ ସାହିକୁ କେବେ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।